ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମା ତାରିଣୀଙ୍କ କୃପାରେ ଆପଣମାନେ ଆହୁରି ଭଲରେ ଥିବେ। ତ ସାଙ୍ଗମାନେ, କାଲି ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ମାନେ 4 ଘଣ୍ଟା ଖଣ୍ଡେ ବର୍ଷା ହେଇଛି। ଆଉ 4 ଘଣ୍ଟା ବର୍ଷା ଭିତରେ ଦେଖନ୍ତୁ କ'ଣ ମାନେ ପୁରା ରାସ୍ତାଘାଟ ଚାରିଆଡ଼େ ପାଣି ଭର୍ତ୍ତି, ବିଲ ବାଡ଼ି ଚାରିଆଡ଼େ ଭର୍ତ୍ତି। ଆଉ ଯେଉଁ ଆପଣଙ୍କୁ ପାରିଜାତ ଚାଷ ଥରେ ଦେଖେଇଥିଲି, ଆଉ ସାୟଦ ପାଣି ଦରକାର ପଡ଼ିବନି। ସେ ସେତିକି ପାଣିରେ ହିଁ ଧାନ ପାଚିବା ସହିତ ମାନେ ଧାନ କାଟା ବି ସରିଯିବ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଦେଖାଉଛି କେମିତି ହେଇଛି। ଏପଟେ ସବୁ ଲୋକ ମାଛ ବି ଧରିଲେଣି, କାରଣ ଆମର ଏପଟେ ଟିକେ ଜୋର ବର୍ଷା ହେଇଗଲେ ଲୋକ ମାଛ ବି ଧରନ୍ତି, କାରଣ ଯେଉଁ ଗଡ଼ିଆ ବାଡ଼ି ସବୁ ପୋଖରୀ ବୁଡ଼ିଯାଏ, ତ ମାଛ ବାହାରି ଆସନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଏପଟେ କେତେ ଜୋର ବର୍ଷା ହେଇଛି। ମାନେ ଗୋଟେ ରାତି ବର୍ଷାରେ ଦେଖନ୍ତୁ କେମିତି ହେଇଗଲା, ପୁରା ଚାରିଆଡ଼େ ବନ୍ୟା ବନ୍ୟା, ଚାରିଆଡ଼େ ବନ୍ୟା ବନ୍ୟା। ପିଲା ଦେଖନ୍ତୁ, ପିଲା 2 ଜଣ ମାଛ ଧରୁଛନ୍ତି, 2 ଜଣ ପିଲା ମାଛ ଧରୁଛନ୍ତି। ମାନେ ଏଇ ଯେଉଁ ବିଲରେ ଜାଲ ଲଗେଇଛନ୍ତି, ମାଛ ଧରୁଛନ୍ତି। ଏପଟେ ଦେଖନ୍ତୁ କେମିତି କ'ଣ ହେଇଗଲା, ପୁରା ଚାରିଆଡ଼େ ବନ୍ୟା ହେଇଯାଇଛି। ତ ସାଙ୍ଗମାନେ, ଆପଣଙ୍କର ସେପଟେ ଯଦି ବର୍ଷା ହେଇଥିବ କମେଣ୍ଟ ମାଧ୍ୟମରେ ନିହାତି। ଆଉ ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ, କାଲି ଏତେ ଜୋର ପବନ ହେଇଛି, ତାର ଖୁଣ୍ଟିଟା ଯେଉଁ ପୁଲଟା ଅଛି ଏଇଟା କେମିତି ପୁରା ଢଳି ଯାଇଛି ପୁରା। ମାନେ ଏତେ ଜୋର ପବନ ହେଇଛି, ଖାଲି ଗୋଟେ ତାର ଖୁଣ୍ଟି ନୁହେଁ, ଦେଖନ୍ତୁ ସବୁ ତାର ଖୁଣ୍ଟି ଢଳିକି ରହିଛି। ଏପଟେ ବି ଦେଖନ୍ତୁ ସବୁ ତାର ଖୁଣ୍ଟି ଢଳିକି ରହିଛି। କାମ ନା କାମ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜବରଦସ୍ତ କାମ କରୁଛନ୍ତି। ଏତେ ଜୋର ପବନ ହେଉଛି, ମାନେ ଟ୍ରେନ୍ ଲାଇନ୍ରେ ଥିବା ଇଲେକ୍ଟ୍ରିକ୍ ପୋଲ୍ ତାର କିଛି ବାଳ ବଙ୍କା ହେଉନି। ୟାଙ୍କର ଖାଲି ଟିକେ ବର୍ଷା ହେଇଗଲା କି ପବନ ହେଇଗଲା, ତାଙ୍କ ବାଳ ବଙ୍କା ହେଇଯାଉଛି, ପୁରା ବନ୍ୟା ଟାଇପ୍ର ହେଇଯାଇଛି। ମାନେ ବେଙ୍ଗ ବି ବୁଗେଇଲେଣି, ଦେଖନ୍ତୁ କେମିତି ପୁରା ଚାରିଆଡ଼େ। ସେପଟେ ତ ଚାଷ ହେଇଛି, ଚାଷରେ ତ ପୁରା ପାଣି ଭର୍ତ୍ତି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ କେମିତି ଯେଉଁଟା ଚାଷ ହେଇନାହିଁ, ପଡ଼ିଆ ପଡ଼ିଛି, ସେ ବିଲ ଗୁଡ଼ା ଦେଖନ୍ତୁ କେମିତି ପୁରା ପାଣି ଭର୍ତ୍ତି। ସାଙ୍ଗମାନେ ଦେଖିପାରୁଥିବେ ମାଛ ଧରୁଛନ୍ତି, ଏଇଠି ଖୋଲିଛନ୍ତି ସେମାନେ, ମାନେ ଘାଇ ଖୋଲିଛନ୍ତି, ତାପରେ ଏଠି ମାଛ ଖୋଜୁଛନ୍ତି, ତାପରେ ମାଛ ଖୋଜୁଛନ୍ତି। ତ ମାନେ କ'ଣ ହୁଏ ନା, ଯେତେବେଳେ ବର୍ଷା ହୁଏ ଆମର ସେପଟ ଗାଁ ଭିତରୁ ମାଛ ଉଠି ଆସନ୍ତି। ତ ଦେଖନ୍ତୁ ମାଛ, ସାଙ୍ଗମାନେ ଦେଖିପାରୁଥିବେ 2 ଜଣ ଯାଉଛନ୍ତି ପୁଣି ମାଛ ଧରିବା ପାଇଁ, ସେ ବାଡ଼ି ତଳକୁ ଯାଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ବର୍ଷା ହେଇସାରିଲା ପରେ ଭିଉଟା ଦେଖନ୍ତୁ କେମିତି ପୁରା, ଯେତିକି ପାରିଜାତ ଚାଷ ଦେଖୁଛନ୍ତି ପାଣି ଭର୍ତ୍ତି। ତ ଭିଉଟା ଦେଖନ୍ତୁ କେମିତି, ଦେଖିପାରୁଥିବେ ଆମ୍ବ ଯେଉଁ ଏଇ ଗଛରେ ଥିଲା ଆମ୍ବ, ଟୋଟାଲ୍ ସବୁ ଆମ୍ବ ଝଡ଼ିଯାଇଛି। ତ ମୁଁ ପିଲାଟା କହିଲି ଆମ୍ବ ଆଣିବା ପାଇଁ, ଯାଇଛି, ସାନ ଭାଇ ହିସାବରେ ହେବ, ଯାଇଛି ଆମ୍ବ ଆଣିବା ପାଇଁ। ଦେଖନ୍ତୁ ମାନେ କେତେ ଜୋର ବର୍ଷା ହେଲା, ଦେଖନ୍ତୁ ପୁରା ଟୋଟାଲ୍ ଭର୍ତ୍ତି, ଚାରିଆଡ଼େ ଭର୍ତ୍ତି, ଚାରିଆଡ଼େ ପୁରା। ସେଇଠି ମାଛଟା ଅଛି, ସେଇଠି ଅଛି, ସେଇଠି ଅଛି ମାଛଟା। ଧ ଧ ଧ ଧ ଧ, ସେଇଟା ଯାଉନି ନା ଏଇଟା। ସାଙ୍ଗମାନେ, ଧ ସେ ମାଛ। ଇଏ କୁଳି ଖାଇଛ କହିବ, ଇଏ କି ଗଛ ଆଉ କି କୋଳି? ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଇଏ କି କୋଳି ଗଛ। ଦେଖନ୍ତୁ କେତେ ହେଇଛି, ପ୍ରବଳ। ମାନେ ଚାଲନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏମିତି କୁଳି କେବେ ଦେଖିଛନ୍ତି? ଦେଖନ୍ତୁ ଦେଖନ୍ତୁ ଏ କୁଳି ଗଛ ଦେଖନ୍ତୁ, ଆପଣ ମାନେ ମନ ଖୁସି ହେଇଯିବ। ଦେଖନ୍ତୁ ମାନେ ମୁଁ କୋଉଠି ଛିଡ଼ା ହେଇଛି, କୁଳିଟା କେତେ ତଳେ ହେଇଛି ଦେଖନ୍ତୁ। ଦେଖନ୍ତୁ, ଦେଖିଛନ୍ତି ଏମିତି କେବେ କୁଳି କେତେ ପାଖରେ? ଦେଖନ୍ତୁ କୁଳି, ମାନେ ଦେଖନ୍ତୁ ମୁଁ ଛିଡ଼ା ହେଇଛି ଆଉ କୁଳି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ତ ଦେଖିଲେ, ଦେଖିଲେ ଆମର ଏପଟେ କେମିତି ମାନେ ଏତେ ଜୋର ପବନ ବର୍ଷା ହେଇଛି ଯେ ଚାରିଆଡ଼େ ବିଲ ବାଡ଼ି ନାଳ ଖାଳ ସବୁଆଡ଼େ ଭର୍ତ୍ତି ହେଇଯାଇଛି, ଲୋକମାନେ ମାଛ ବି ଧରିଲେ। ତ ଦେଖିଲେ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ସାଙ୍ଗମାନେ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୁଁ ସତ୍ୟଜିତ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।